ମାମୁନୁ ଆଗା ତମ ବାପା ନା କଣ? ଗେଙ୍କୁ ଆଉ ମାମା ନା କଣ? ତନୁ ତନୁ ଆଉ ଜେଜେଙ୍କ ନା କଣ? କୁନୁନୁ ଜେଜେଙ୍କ ନା? କନୁ ଆଉ ମାଙ୍କ ନା କଣ? କନୁ ମା ନା? ଏଯା କନୁ ମା ନା କଣ? ମାମା ମାମା ନା ମା ନା? ଇଏ ମା ଆଉ ଇଏ ହଁ ହଁ ତମେ ତ ମା। ଆଉ ତମ ନନା ନା କଣ? ଆଜି ଆଉ ତମ ନନା ତମକୁ କଣ ଡାକିଲେ? ଦିଅ ଭଲରେ କହ, ଆଙ୍ଗୁଠି ନାହିଁ ପାଟିରେ ପୁରେଇ, ଆଙ୍ଗୁଠି ବାହାର କର। ଆଜି ନନା ତତେ କଣ ଡାକେ? ଆଜି ନନା ତତେ କଣ ଡାକେ? ତତେ କଣ ଡାକେ ନନା? ତତେ କଣ ଡାକେ ନନା? ଆଜି ତତେ ନନା କଣ ଡାକେ? ନନା ତତେ ଝିଅ ଝିଅ। କ୍ଲାପ କ୍ଲାପ କ୍ଲାପ। ଗୁଡ୍ ଗାର୍ଲ।